नमस्कार गुरुत्वपूर्ण खबर सह अर्गस अपडेट को स्वागत मु बिस्मी मुतमन खाते के अंत पूर्व हेडलाइंस दिल्ली हिंसा पछरे किए देशर अपमान करथिबा आंदोलनकारी कोन चासे हिंसा पछर दोषी को घंटा घुड़ाइबा को आरंभ होची अभियान सामना को आसला नुआ दिल्ली मुख्यमंत्री केजरीवाल को दो मुहा चेहरा खंडाधरी पुलिस उपरे आक्रमण उद्यमकारी किए राजधानी रे हिंसा को विभिन्न महल रे तीव्र निंदा लाल किल्लारे त्रिरंगा हटाई उड़ाइले संगठन पताका हिंसा को नहीं देशर विभिन्न कृषक संगठन विरोध आज पुणी राजधानी रे कोविड टीकाकरण 28 रु अन्य जिला रे हेबो टीकाकरण पंजीकृत होई टीका नहीं नथिले पुणी डका जीव से परे टीका न नेबा निष्पत्ति रे ओहरिछि बहुमुखी स्वास्थ्य कर्मी महासंघ मंडीरे कटनी छटनी अभियोग नवरंगपुर रे 17 जन दलाल को विरोध रे थाना रे एतला तदंत करी न्याय देबाकु चासी को दाबी न्याय न मिलले आगामी दिन रे तीव्रतर करा जीव आंदोलन जलीगला कोयला बोझे ट्रक विशाखापाटन रायगढ़ अभिमुखे आसुवा समय लगला निया अग्निशम विभाग को खबर दे ड्राइवर अग्निकाण्डर कारण अस्पष्ट सरकार जमीरे ना गुगुलरे नुआ बस टर्मिनाल को नहीं बीजेडी सांसद विश्वोदगार नेताजी बस टर्मिनाल स्थान को नहीं प्रश्न उठाइले भर्तुरी महताब स्वास्थ्य मंत्री जिला रे स्वास्थ्य व्यवस्थार विकल चित्र 137 डाक्तर बदल 73 डाक्तर रोगी सेवा राज्य में पाखापाखि 5000 डाक्तर पदवी खाली फार्मासिस्ट और नर्स चली प्राथमिक स्वास्थ्य केन्द्र ओडिया अस्मिता आलोरे बरपुत्र नेताजी सुभाष बोस को असम्मान बीजेडी पूर्वतन सांसद तथागत शतपथी संपादकीय लेखा को नहीं बिवाद टाणी आनी सम्मान शीर्षक नेताजी नाम से बसस्टाण नामित को कटाक्ष एबे देखिबा संपूर्ण खबर दिल्ली हिंसा पछरे किए गणतंत्र दिवस रे देशर अपमान पछरे किए देशर अपमान करथबा आंदोलनकारी कोन चासी हिंसा पछर दोषी को घंटा घोड़ाइबा को वर्तमान आरंभ होईछि अभियान सामना को आसला केजरीवाल को दोमुहा चेहरा विरोधी को हीन राजनीति को नहीं दिल्ली रे सृष्टि होछि आतंक आंदोलन रे खालिस्तान पताकार कोन पाई रहितला हिंसा पाई निज को दायी करिवे कि चासी नेता छद्मवेशी चासी को पाई काहे कि एते दरद राजनीति छाड़ी देश कथा भावे कि विरोधी मुह खोलिबे कि आंदोलन को समर्थन करुवा नेता किए स्पष्ण करुछंती आंदोलन नारे षड्यंत्र को पुलिस को ही दोष देले चासी नेता राकेश टकेत तबे चासी को नारे सुरक्षा नियम और देश को लज्जित करा जायछि 150 रु अधिक पुलिस कर्मी आहत होछंती चासी नेता को मिछ जिद्र परिणाम देखला सारा देश प्रति रूट्रे भांगिछंती नियम सेहिपरि सीसीटीवी फुटेज आधार रे एक्शन मोड रे दिल्ली पुलिस प्रदर्शनकारी को चिन्हट करा जाउछि सेपटे दिल्ली रे कृषकक हिंसा घटना को नहीं 15 टी मामला रुजू होछि सुरक्षा को दृष्टि रे रखी लाल किला मेट्रो स्टेशन रो प्रवेश द्वार बंद रहछि एठारु यात्री मानकु बाहर को जिबा को अनुमति दिया जायछि किंतु प्रवेश उपरे प्रतिबंधक लगा जायछि किंतु दिल्ली रो अन्य मेट्रो स्टेशन खुला रहछि गतकाली विलंबित राति सुधा उपद्रवी मानकु दिल्ली लालकिलारू बाहर करा जायतला परे पूरा कड़ा सुरक्षा बल मध्य रे दिल्लीर लालकिलारू पुलिस छावनी करा जायछे तबे संपर्कित अधिक सूचना पे आम सहित नुआ दिल्ली रो सीधा सळक जोठना प्रतिनिधि गगन विश्वाल गगन पूरा अपडेट कोन रहछे वर्तमान लालकिलारू अच्छी दिल्ली गेट आप देखिपे मो बैकग्राउंड रे दिल्ली गेट यहाँ कि यहाँ मात्र 500 मीटर दूर रे ही लाल किला ए रास्ता को गत काली राति विलंबित राति पर्यंत बंद थिला सकाळ मध्य बंद थिला वर्तमान किछि समय मध्य रे ई रास्ता को खुला जाइछि एवं देखिबे ता पूर्व जो एरिया टी रहिछि संपूर्ण भाबे ट्राफिक को देखिया पाइ जाइबि ट्राफिक को मध्य वर्तमान पूरा खाली कर जाइछि दिल्ली पुलिस पक्षरु काहेकिना संध्या पर्यंत जो ट्रैक्टर नहीं कि सेमान आसीथिले सेमान ट्रैक्टर नहीं कि रास्ता रे थिले राति पर्यंत किंतु पुलिस रो प्रयास वर्तमान सफल होती आम कहीपर पुलिस से नहीं जाने बॉर्डर क्रॉस करछंती अनेक जगार एबे भी किसी प्रदर्शनकारी लुचि रही किसी प्रदर्शनकारी गुप्त भाव रही नहीं पुलिस पाखे इनपुट आसे नहीं लालकिलार जो एंट्री पॉइंट रही लालकिला मेट्रो स्टेशन जो एंट्री पॉइंट रही बर्तमान बंद कर दी आशा कराऊ हूँ तो अपराह पर खोल कितु आउट गेट तार खुला रही
ଏବଂ ଦେଖିବେ ସମ୍ପୂର୍ଣ୍ଣ ରାସ୍ତାକୁ ବର୍ତ୍ତମାନ କୌଣସି ଜାଗାରେ ଯେମିତି ଜାମ୍ ନ ହୁଏ ତାକୁ ଉପରୁ ଅନେକ ଜାଗାରେ ଡ୍ରୋନ୍ର ମଧ୍ୟ ସାହାଯ୍ୟ ନେଉଛି ଦିଲ୍ଲୀ ପୋଲିସ, ଯେଉଁଠି ବି ଟ୍ରାଫିକ ବ୍ୟବସ୍ଥା ବିଗୁଡ଼ୁଛି ବା ଟ୍ରାଫିକ ଜାମ୍ ହେଉଛି ସେ ରୁଟ୍କୁ କିଭଳି ଇମିଡିଏଟ୍ ଖାଲି କରାଯିବ ସେ ନେଇ ମଧ୍ୟ ଦିଲ୍ଲୀ ପୋଲିସ ପୁରା ଯଦି କହିବେ ଗୋଟେ ପ୍ରକାର ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁଠି ବି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ରିପବ୍ଲିକ ଡେ ପରେଡ୍ ପାଇଁ ଯେଉଁ ବ୍ୟାନର ଗୁଡ଼ିକ ଲାଗୁ କରାଯାଇଥିଲା ସେ କଣ୍ଟ୍ରୋଲ ରୁମ୍ ଗତକାଲି ବନ୍ଦ ହୋଇଯାଇଥାନ୍ତା ରିପବ୍ଲିକ ଡେ ପରେଡ୍ ପରେ, କିନ୍ତୁ ସେ କଣ୍ଟ୍ରୋଲ ରୁମ୍ ଆଜି ଦିନ ତମାମ ଖୋଲା ରହିବ। ଲୋକମାନେ ସିଧାସଳଖ ସେ କଣ୍ଟ୍ରୋଲ ରୁମ୍ରେ ଫୋନ୍ କରି ଅସୁବିଧାର କେଉଁଠି ସମ୍ମୁଖୀନ ହେଉଥିଲେ ବା କୌଣସି ପ୍ରଦର୍ଶନକାରୀ ଯଦି ସେମାନଙ୍କୁ କିଛି ହଇରାଣ କରୁଛନ୍ତି ତାହେଲେ ସିଧାସଳଖ 24 ଘଣ୍ଟିଆ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି ସେଥିରେ ସେମାନେ କନେକ୍ଟ କରିପାରିବେ। କିନ୍ତୁ ଇଣ୍ଟରନେଟ୍ ସେବା ମୁଁ କଥା କହିବି, ଆଜି ଇଣ୍ଟରନେଟ୍ ସେବା ଅନେକ ଜାଗାରେ ବାଧାପ୍ରାପ୍ତ କରାଯାଇଛି ବା ଅନେକ ଜାଗାରେ ବନ୍ଦ କରାଯାଇଛି ସୁରକ୍ଷା ଦୃଷ୍ଟିରୁ, କିନ୍ତୁ 2G ଇଣ୍ଟରନେଟ୍ ସେବା ବା ମୋବାଇଲ କଲିଂ ବ୍ୟବସ୍ଥା ଜାରି ରହିଛି। କି ଯଦି କହିବେ ଏଥିରେ ପାଖାପାଖି 500,000+ ଲୋକ ଆଫେକ୍ଟେଡ଼ ହୋଇଛନ୍ତି, ଯେଉଁଟା ଟ୍ରାଇ ପକ୍ଷରୁ ମଧ୍ୟ କିଛି ସମୟ ପୂର୍ବରୁ ଇନଫର୍ମେସନ୍ ଆସିଛି। ଏବଂ ଯଦି ଦେଖିବେ ଆକ୍ସନ୍ କଥା, ତ ନିଶ୍ଚିତ ଭାବେ ଆଜି କ୍ୟାବିନେଟ୍ ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ। ନିଶ୍ଚିତ ଭାବେ ଗତକାଲିର ଯେଉଁ ପ୍ରସଙ୍ଗ ଥିଲା, ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଗୃହ ମନ୍ତ୍ରାଳୟ କ'ଣ ଷ୍ଟେପ୍ ନେଇଛି, ଆଗାମୀ ଦିନରେ କ'ଣ ଷ୍ଟେପ୍ ନେବେ, ଯେହେତୁ ଚାଷୀ ସଂଗଠନମାନଙ୍କର ମଧ୍ୟ ଆଜି ବୈଠକ ରହିଛି, ତେଣୁ ବର୍ତ୍ତମାନ ଦେଖିବେ ସବୁ ରାଜନୈତିକ ଦଳ ହୁଅନ୍ତୁ ବା ଚାଷୀ ସଂଗଠନ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଡୁଏଲ୍ ପଲିସ ଆପ୍ଲାଏ କରିଛନ୍ତି। ରାକେଶ ଟିକାହତଙ୍କ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା ଗତକାଲି, ସେ ନିଜେ କହୁଛନ୍ତି ଯେ ଦଣ୍ଡା ଲେକର ଆଉ ଓର ପୋଲିସକୁ ମାରୋ, ତେଣୁ ଇଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା ବର୍ତ୍ତମାନ ସେ ସିଧା ରଖିଲେ ଯେ ମୁଁ କହୁଥିଲି ଯେ ଫ୍ଲାଗରେ ଯେଉଁ ବାଡ଼ିଟି ଲାଗିଥିଲା ସେ ଉଡ଼େଇବା ପାଇଁ ବାଡ଼ି ପୋଲିସ ଉପରେ ଆକ୍ରମଣ କରିବା ପାଇଁ ମୁଁ ବାଡ଼ି ଆଣିବା ପାଇଁ କହିନଥିଲି, ତେଣୁ ନିହାତିରେ ଗଗନ ତାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଏବଂ ଏହା ପୂର୍ବରୁ ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ ଅନେକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ବର୍ତ୍ତମାନର ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ କି ଯେତେବେଳେ ଏ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା କି ସବୁଠାରୁ ବଡ଼ ପ୍ରଶ୍ନ ଥିଲା ସେ ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନେ ପ୍ରକୃତରେ ଚାଷୀ ନା ଆଉ କିଏ, କାହିଁକିନା ପୋଲିସ ଉପରକୁ ଆକ୍ରମଣ ହେଉଛି। ଏବଂ ପୋଲିସ ଯାହା ସୂଚନା ମଧ୍ୟ ରହିଛି ସେମାନେ ଯେଉଁ ପାଚେରୀ ତଳକୁ ଡେଉଁ ଯାଉଛନ୍ତି ନିଜର ଆତ୍ମସୁରକ୍ଷା ପାଇଁ ତାର ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖୁ। ସବୁଠାରୁ ବଡ଼ କଥା ହେଉଛି ଦିଲ୍ଲୀ ହିଂସା ପଛରେ କିଏ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗଣତନ୍ତ୍ର ଦିବସରେ ଦେଶର ଅପମାନ ପଛରେ କିଏ କାହାର ହାତ ରହିଛି ତାକୁ ନେଇ ସବୁଠାରୁ ଏକ ବଡ଼ ପ୍ରଶ୍ନ। ତେବେ ଦେଶର ଅପମାନ କରୁଥିବା ଆନ୍ଦୋଳନକାରୀ କ'ଣ ଚାଷୀ, ତାହା ସତ ବର୍ତ୍ତମାନ ସତ ନା ମିଛ ତାହା ମଧ୍ୟ ସାମ୍ନାକୁ ଆସିନାହିଁ। ପ୍ରକୃତରେ ସେ ଚାଷୀ, ସେମାନେ ସବୁ ଚାଷୀ ନା ଆଉ କିଏ ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ହିଂସା ପଛର ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ବର୍ତ୍ତମାନ ଆରମ୍ଭ ହୋଇଛି ଅଭିଯାନ, ସାମ୍ନାକୁ ଆସୁଛି ଯଦି କହିବା ଅନେକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ସେପଟେ କେଜରିୱାଲଙ୍କ ଦୋମୁହା ଚେହେରା ମଧ୍ୟ ସାମ୍ନାକୁ ଆସିଛି। ବିରୋଧୀଙ୍କ ହୀନ ରାଜନୀତିକୁ ନେଇ ଦିଲ୍ଲୀରେ ସୃଷ୍ଟି ହୋଇଛି ଆତଙ୍କ। ଆନ୍ଦୋଳନରେ ଖଲିସ୍ତାନୀ ପତାକାର କ'ଣ ପାଇଁ ରହିଥିଲା ତେବେ ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ। ତେବେ ହିଂସା ପାଇଁ ନିଜକୁ ଦାୟୀ କରିବେ କି ଚାଷୀ ନେତା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି କି ପ୍ରକୃତରେ କ'ଣ ହୋଇଛି, କିଏ ଏମାନେ, କେଉଁଥିପାଇଁ ଆସି ସେମାନେ ଏଭଳି ଭାବରେ ଆକ୍ରମଣ କରୁଛନ୍ତି। ଗଣତନ୍ତ୍ର ଦିବସରେ ଦେଶର ଅପମାନ ପଛରେ କିଏ, ଦିଲ୍ଲୀ ହିଂସା ପଛରେ କିଏ ବୋଲି ଯାହା ପ୍ରଶ୍ନ ଉଠୁଛି। ଦିଲ୍ଲୀରେ କୃଷକଙ୍କ ହିଂସାକୁ ନେଇ ସାମ୍ନାକୁ ଆସୁଛି ଅନେକ ଭିଡ଼ିଓ, କିନ୍ତୁ ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି ଯାହା ଆନ୍ଦୋଳନକାରୀ କୃଷକଙ୍କ ହିଂସାତ୍ମକ ରୂପ ସାମ୍ନାକୁ ଆସିଛି। ହିଂସାକାରୀମାନେ କେମିତି ପୋଲିସ କର୍ମଚାରୀଙ୍କ ପ୍ରତି ଉଗ୍ର ହୋଇପଡ଼ୁଛନ୍ତି, ସେମାନଙ୍କୁ ଶାନ୍ତ କରିବାକୁ ପୋଲିସ କର୍ମଚାରୀମାନେ ଚେଷ୍ଟା କରୁଥିଲେ ବି ଓଲଟା ଆକ୍ରମଣର ଶିକାର ହେଉଛନ୍ତି। ଆଉ ଏତେ ଜୋରରେ ଆକ୍ରମଣ କରାଯାଉଛି ଯେ ନିଜକୁ ସୁରକ୍ଷିତ ରଖିବାକୁ ପୋଲିସକୁ ସେ ସ୍ଥାନ ଛାଡ଼ିବାକୁ ପଡ଼ୁଛି। ଏପରିକି ସେମାନେ ପାଚେରୀ ତଳକୁ ଡେଇଁ ପଡ଼ୁଛନ୍ତି କାରଣ ଆଗରୁ ଥିବା ଉପଦ୍ରବୀମାନେ ସେମାନଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି କି ଛାଡ଼ୁନାହାନ୍ତି। ନିଜକୁ ବଞ୍ଚାଇବାକୁ ଯାଇ 20 ଫୁଟ ଗଭୀର ଥିବା ଏହି ପାଚେରୀରୁ ତଳକୁ ଡେଇଁ ପଡ଼ୁଛନ୍ତି ପୋଲିସ। ଗଣତନ୍ତ୍ର ଦିବସରେ ଗଣତନ୍ତ୍ର ସହ ଗଦ୍ଦାରୀ, ଦେଶର ଦିଲ୍ରେ ଅନ୍ନଦାତାଙ୍କ ନାଁରେ ଦଙ୍ଗା, ଲାଲକିଲ୍ଲାରେ ଲଜ୍ଜିତ କଲା ତ୍ରିରଙ୍ଗାକୁ ଅପମାନର ଦୃଶ୍ୟ, ଅନ୍ନଦାତାଙ୍କ ନାଁରେ ଛଦ୍ମବେଶୀ ଚାଷୀଙ୍କର ହେଲା ପର୍ଦ୍ଦାଫାଶ, ଆନ୍ଦୋଳନ ନାଁରେ ହିଂସାକୁ ଚାଷୀ ସଂଗଠନ ସହ ସାରା ଦେଶ କରୁଛି ନିନ୍ଦା, ପୁଣି ସନ୍ଦେହ ଉଠୁଛି ଖଲିସ୍ତାନ ଏବଂ ବିଦେଶୀ ଶକ୍ତି ଦ୍ୱାରା ପ୍ରାୟୋଜିତ ହିଂସା ଉପରେ।
ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ଟେରର, ତ୍ରିରଙ୍ଗାକୁ ଅପମାନ, ହାତରେ ଖଣ୍ଡା ଧରି ଆତଙ୍କରାଜ, ଗଣତନ୍ତ୍ର ଦିବସରେ ଗଣତନ୍ତ୍ର ସହ ଗଦ୍ଦାରୀ, ମହିଳା ପୋଲିସକୁ ବି ଅସମ୍ମାନ, ଦେଶର ଦିଲରେ ଦଙ୍ଗା। ଏମାନେ କିଏ? ଏମାନେ କ'ଣ ଚାଷୀ? ଏ କ'ଣ କୃଷି ବିଲ୍କୁ ନେଇ ଏଭଳି ତାଣ୍ଡବ କରୁଛି? ଅନ୍ନଦାତାଙ୍କ ଆନ୍ଦୋଳନ ନାଁରେ ଅରାଜକତା, ହାତରେ ଠେଙ୍ଗା, ଖଣ୍ଡା ଓ ପଥର। ଏ ଦୃଶ୍ୟ ସାରା ଦେଶକୁ ବ୍ୟଥିତ କରିଛି। ଭାରତ ପାଇଁ ଏକ ବଡ଼ ଦିନରେ ଆନ୍ଦୋଳନ ନାଁରେ ଏଭଳି ଗୁଣ୍ଡାଗର୍ଦ୍ଦିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଗୋଟିଏ ପଟେ ସାଧାରଣତନ୍ତ୍ର ଦିବସ ପାଳୁଥିବା ଦେଶ ଗର୍ବର ସହ ଉଡ଼ାଉଥିଲା ତ୍ରିରଙ୍ଗା, ସେପଟେ ରାଜଧାନୀ ଦିଲ୍ଲୀରେ ଆନ୍ଦୋଳନ ନାଁରେ ଚାଲିଥିଲା ତାଣ୍ଡବ। ଦେଶକୁ ଲଜ୍ଜିତ କରିଥିଲା ଲାଲ କିଲ୍ଲାରେ ତ୍ରିରଙ୍ଗାକୁ ହଟାଇ ନିଜର ପତାକା ଉଡ଼ାଇବା, ପୋଲିସକୁ ପଥର ମାରିବା କ'ଣ ଆନ୍ଦୋଳନ? ଟ୍ରାକ୍ଟର ରାଲି ନାଁରେ ଦେଶକୁ ବଦନାମ କରିଛନ୍ତି ଛଦ୍ମବେଶୀ ଚାଷୀ। ଚାଷୀଙ୍କ ନାଁରେ ଆନ୍ଦୋଳନରେ ଖଲିସ୍ତାନୀ ଏଜେଣ୍ଡା, କାନାଡ଼ା ପାକିସ୍ତାନରୁ ହେଉଛି ସ୍ପନ୍ସର। ଯଦି କୃଷକ ସଙ୍ଗଠନ ଘଟଣାକୁ ନିନ୍ଦା କରୁଛି, ତେବେ ଏ ବହୁରୂପୀ ଚାଷୀ କିଏ? ଦିଲ୍ଲୀରେ ଏଭଳି ଆତଙ୍କରାଜ ପରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସିନ୍ଧୁ, ଗାଜିପୁର ଓ ଟିଗ୍ରୀ ବର୍ଡର, ମୁକ୍ରୱା ଚୌକ ଓ ନାଙ୍ଗଲୋଇରେ ମଙ୍ଗଳବାର ରାତି 12 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଲାଲ କିଲ୍ଲାର ଗେଟ୍ ବନ୍ଦ ପାଇଁ ନିର୍ଦ୍ଦେଶ ଦେବାକୁ ପଡ଼ିଛି। ହିଂସା ପରେ ଖାଲି କରାଗଲା ନୋଏଡା ଦିଲ୍ଲୀ ରାସ୍ତା। ଗୃହ ମନ୍ତ୍ରଣାଳୟ ପକ୍ଷରୁ ହୋଇଛି ଉଚ୍ଚସ୍ତରୀୟ ବୈଠକ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରୀ ଗାଇଡ୍ଲାଇନ୍ ଅନୁଯାୟୀ ରାଜ୍ୟରେ ଚାଲିଛି କୋଭିଡ୍ ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ କୋଭିଡ୍ ଯୋଦ୍ଧାଙ୍କୁ ଟିକା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ମୋଟ 350,726 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ଜାନୁଆରୀ 25 ସୁଦ୍ଧା 1,77,090 ଜଣଙ୍କୁ ଟିକା ଦିଆଯାଇଛି। ବଳକା 1,73,636 ଜଣଙ୍କୁ ଆସନ୍ତାକାଲିଠୁ ଫେବୃଆରୀ 10 ଯାଏ ଟିକାକରଣ କରାଯିବ। ଆଜି କେବଳ ଭୁବନେଶ୍ୱର ଏବଂ 28 ତାରିଖରୁ ଅନ୍ୟ ଜିଲ୍ଲାରେ ଟିକାକରଣ ହେବ। ଯେଉଁମାନେ ପଞ୍ଜୀକୃତ ହୋଇ ଟିକା ନେଇନାହାନ୍ତି, ସେମାନଙ୍କୁ ପୁଣି ପର୍ଯ୍ୟାୟକ୍ରମେ ଟିକା ପାଇଁ ଡକାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଅପରପକ୍ଷେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଓ ଟିକା ନ ନେବା ନିଷ୍ପତ୍ତିରୁ ଓହରିଛି ରାଜ୍ୟ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘ। ରାଜସ୍ୱ, ଗୃହ ଓ ନଗର ଉନ୍ନୟନ ବିଭାଗ ପଞ୍ଜୀକରଣ ପାଇଁ ଶେଷ ତାରିଖ ଜାନୁଆରୀ 25 ଥିବାବେଳେ 31 ତାରିଖକୁ ବୃଦ୍ଧି କରାଯାଇଛି। ଜଳିଗଲା କୋଇଲା ବୋଝେଇ ଟ୍ରକ୍ ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ପ୍ରତାପପୁର ନିକଟରେ ଘଟିଛି ଏଭଳି ଘଟଣା। ଏକ କୋଇଲା ବୋଝେଇ ଟ୍ରକ୍ରେ କୌଣସି କାରଣରୁ ନିଆଁ ଲାଗିଗଲା। ଟ୍ରକ୍ଟି ବିଶାଖାପାଟଣାରୁ କୋଇଲା ନେଇ ରାୟଗଡ଼ା ଆସୁଥିବା ବେଳେ ପ୍ରତାପପୁର ନିକଟରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଥିବା ଦେଖି ଡ୍ରାଇଭର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରାୟଗଡ଼ାରୁ ଅଗ୍ନିଶମ ବାହିନୀ ଓ ଶେଷଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଛନ୍ତି। ଅଗ୍ନିକାଣ୍ଡରେ କୋଇଲା ସମେତ ଟ୍ରକ୍ର ଅଧିକାଂଶ ଭାଙ୍ଗ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଖରିଫ ମଣ୍ଡିରେ କଟନି ଛଟନି ଅଭିଯୋଗ। ଚଳିତ ବର୍ଷ ଚାଷୀଙ୍କଠାରୁ କିଣାଯାଉଥିବା ଖରିଫ ମଣ୍ଡିରେ 17 ଜଣ ଚାଷୀଙ୍କ ନାମରେ ଜାଲ କାଗଜପତ୍ର ଦ୍ୱାରା ଧାନ କିଣାଯାଇଥିବା ଅଭିଯୋଗ ଅଛି। ମଣ୍ଡିରେ ଧାନ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ଅଭିଯୋଗରେ ମଙ୍ଗଳବାର 17 ଜଣ ଚାଷୀଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଏହାର ଏକ ନିରପେକ୍ଷ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରାଯାଇଛି। ଏହି ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା କ୍ଷମରାଜ ବାଘ। ଜମି ଅଛି 28 ସେଣ୍ଟ ଜମିର ଧାନ, ମୁଁ କୌଣସି ପଞ୍ଜୀକରଣ କିଛି କରିନାହିଁ ଲ୍ୟାମ୍ପରେ କି ଲ୍ୟାମ୍ପରେ। ଏବେ ବର୍ତ୍ତମାନ ଲୁଗାପଡ଼ା ଗ୍ରାମର ଭାଗିରଥି ରାଉତ ମୋ ପଟାରେ 100ରୁ ଅଧିକ କ୍ୱିଣ୍ଟାଲ ଧାନ ମଣ୍ଡେଇ ପାଇଁ ବିକ୍ରି କରିଦେଇଛି। ତାର ତଦନ୍ତ ବିଚାର କରିବା ବୋଲି ମୁଁ ଥାନାକୁ ଆସି ଅଭିଯୋଗ। ଚନ୍ଦାହାଣ୍ଡି ବ୍ଲକରେ ମଣ୍ଡିରେ ବ୍ୟାପକ ଭାବରେ ଦୁର୍ନୀତି ହୋଇଛି। ଚାଷୀମାନଙ୍କର ଜାଲ କାଗଜପତ୍ର ଦେଇକରି
ଅନାମଧ ବ୍ୟକ୍ତି ମାନେ ତାଙ୍କ ନାଁରେ ମୁଣ୍ଡିରେ ଧାନ ବିକ୍ରି କରିଛନ୍ତି, ଯେଉଁଟାକି ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି। ଚାଷୀମାନଙ୍କର କ୍ଷେତ୍ରରେ ଯେଉଁ ଅନିୟମିତତା ହେଇଛି ସେଟାକୁ ଦୃଷ୍ଟିରେ ରଖିକିରି ଆଜି ଆମେ ଚନ୍ଦାହାଣ୍ଡି ଚାଷୀମାନଙ୍କ ତରଫରୁ ଶତାଧିକ ଚାଷୀ ଆଜି ଚନ୍ଦାହାଣ୍ଡି ଥାନାରେ କିଛି ବ୍ୟକ୍ତିମାନଙ୍କ ନାଁରେ ଏତଲା ଦିଆହେଇଛି ଏବଂ ମିଲ୍ ମାଲିକ ସିଧା କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଆତ୍ମସାତ କରିଛନ୍ତି ସରକାରୀ ଅର୍ଥ। ତେଣୁ ଶୀଘ୍ର ସେ ମିଲ୍ ମାଲିକଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେଉଁ ସରକାରୀ କର୍ମଚାରୀ ମଧ୍ୟ ଏଠି ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବଡ଼ ପୋଖରୀ ସମେବା ସମିତିରେ ଚାଷୀଙ୍କ ଧାନ କଟନି ଛଟନି ଅଭିଯୋଗ। ଧାନ କିଣାରେ 800 କଟାଯାଉଥିବା କୁଡ଼େ ଚାଷୀମାନେ ଅଭିଯୋଗ କରିଥିଲେ। ପରେ ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସମେବା ସମିତି କାର୍ଯ୍ୟାଳୟ ଆଗରେ ଯାଇ ପହଞ୍ଚୁଥିଲେ, ଧାନ କାଟିବାକୁ ବିରକ୍ତି ପ୍ରକାଶ କରିଥିଲେ। ରାଉରକେଲାରେ ହଡ଼ି ଟ୍ରାପ୍ରେ ଫସି ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି 3 ଯୁବକ। ଲିଷ୍ଟରେ ଅଛି ଆହୁରି ଅନେକ ନାମ, ଏପରିକି କିଛି ଆର୍ଏସ୍ପିର ବରିଷ୍ଠ ଅଧିକାରୀ, ପୋଲିସ, ଡାକ୍ତର ମଧ୍ୟ ସୁନ୍ଦରୀ ମହିଳାଙ୍କ ଜାଲରେ ଫସି ଲକ୍ଷ ଲକ୍ଷ ଟଙ୍କା ହରାଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ସୁନ୍ଦରୀ ମହିଳାଙ୍କ ଜାଲରେ ପଡ଼ି ଟଙ୍କା ହରାଇଥିବା 3 ଯୁବକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେକ୍ଟର 4 ଆର୍ଏସ୍ପି କ୍ୱାର୍ଟରରେ ରହୁଥିବା 2014 ଆମ୍ ଆଦମୀ ପାର୍ଟିର ବିଧାୟିକା ପ୍ରାର୍ଥୀ ସୁଦୀପ୍ତା ପାତ୍ରଙ୍କ ପ୍ରେମ ଜାଲରେ ପଡ଼ି ପରେ ବ୍ଲାକ୍ମେଲିଂରେ ଶିକାର ହୋଇଥିବା ଅଭିଯୋଗ ଆଣି ସେକ୍ଟର 3 ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ ସୁରେନ୍ଦ୍ର କୁମାର। ତେବେ ସୁଦୀପ୍ତା ଏକା ନୁହନ୍ତି, କିଛି ଝିଅଙ୍କୁ ରଖି ଏଭଳି କାମ କରିଆସୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଏହା ଉପରେ ଜିଲ୍ଲା ଏସ୍ପି ବୁଧବାର ପ୍ରତିକ୍ରିୟା ଦେବେ ବୋଲି କହିଥିବା ବେଳେ ସୁଦୀପ୍ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଆ ଅସ୍ମିତା ଆଳରେ ବରପୁତ୍ର ନେତାଜୀ ସୁଭାଷ ବୋଷଙ୍କୁ ଅସମ୍ମାନ। ବିଜେଡ଼ିର ପୂର୍ବତନ ସାଂସଦ ତଥା ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀଙ୍କ ସମ୍ପାଦକୀୟକୁ ନେଇ ବିବାଦ। ନେତାଜୀଙ୍କ ଜୟନ୍ତୀ ଅବସରରେ କଟକ ଖାନଗର ବସ୍ଷ୍ଟାଣ୍ଡକୁ ନେତାଜୀଙ୍କ ନାଁରେ ନାମିତ କରିବାର ଘୋଷଣାକୁ କଟାକ୍ଷ କରି ଟାଣି ଆଣି ସମ୍ମାନ ଶୀର୍ଷକ ସମ୍ପାଦକ ଲେଖିଥିବା ତଥାଗତଙ୍କୁ ଦଳ ମତ ନିର୍ବିଶେଷରେ ନିନ୍ଦା କରୁଛନ୍ତି ନେତା ଓ ଗବେଷକ। ତଥାଗତ ଶତପଥୀଙ୍କ ସମ୍ପାଦକୀୟ ଟାଣିଆଣି ସମ୍ମାନକୁ ନେଇ ବିବାଦ। ନେତାଜୀ ସୁଭାଷ ବୋଷ ଓଡ଼ିଶାର ଗୌରବ ବୋଲି ଓଡ଼ିଆଙ୍କ ଭାବନା ଭୁଲ ବୋଲି ଦର୍ଶାଇ ଉଦ୍ଭଟ ଉଦାହରଣ ରଖିଛନ୍ତି ତଥାଗତ। ବାହାର ଲୋକଙ୍କୁ ଟାଣିଆଣି ସମ୍ମାନ ଦେବା ଅର୍ଥ ଆଗାମୀ ପିଢ଼ିର ଅସ୍ମିତାକୁ ଧ୍ୱଂସ କରିବା ବୋଲି ଲେଖିଛନ୍ତି ତଥାଗତ। ତେବେ ତଥାଗତ ଏହି ଲେଖା ଏବେ ତାଙ୍କ ପାଇଁ ଅଡ଼ୁଆ ଆଣିଛି। ନିଜ ଦଳର ସାଂସଦ ଭର୍ତ୍ତୃହରି ମହତାବ ଏହି ଲେଖା ପାଇଁ ତଥାଗତଙ୍କ ଅଜ୍ଞତାକୁ ଦାୟୀ କରିଛନ୍ତି। ଏଭଳି ଲେଖା ନେତାଜୀ ଓ ତାଙ୍କ ପରିବାର ଲୋକଙ୍କ ପ୍ରତି ଅପମାନ ବୋଲି କହିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ବିଜେପି ମଧ୍ୟ ତଥାଗତଙ୍କ ଏହି ଲେଖାକୁ ନେଇ କଡ଼ା ସମାଲୋଚନା କରିଛି। ସମଗ୍ର ବିଶ୍ୱ ଗର୍ବ କରେ ତାଙ୍କର ଅଦମ୍ୟ ସାହସ ପାଇଁ, ତାଙ୍କର ଅଦମନୀୟ ନିଷ୍ଠା ପାଇଁ, ଦେଶପ୍ରୀତି ପାଇଁ ତାଙ୍କୁ ନେଇକି ଏ ପ୍ରକାରର ଲେଖା ଲେଖିବା ଠିକ୍ ହେଲା ନାହିଁ। ଦେଖନ୍ତୁ, ତାଙ୍କେ କଟକରେ ଜନ୍ମିତ, ତ ଓଡ଼ିଶାର ତାଙ୍କେ ବାସି, ତ ଆର୍ଟିକେଲ ଲେଖିଛନ୍ତି ସେଗୁଡ଼ା ତୁମ ପଢ଼ିନି ତାଙ୍କ କ'ଣ ଲେଖିଛନ୍ତି। ନିହାତି ଭାବେ ଗର୍ବିତ କି ସୁଭାଷ ବୋଷ ଆମେ ଓଡ଼ିଶାର ବୋଲି, ଯିଏ ଯାହା ଲେଖିବେ ତାଙ୍କ ପସନ୍ଦ ମତ ସେଇଟା। ତେଣୁ ଯେତେବେଳେ ସିଏ ଓଡ଼ିଶାର ପ୍ରତୀକ, ଓଡ଼ିଶାର ଜନମାନସର ନେତୃତ୍ୱ ନେଇଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ସେବାର ଭାବନା ଶିଖାଇଛନ୍ତି ଏବଂ ଓଡ଼ିଶାର ଅସ୍ମିତାକୁ ବଢ଼େଇଛନ୍ତି, ମୁଁ ଭାବୁଛି ଯେ ମହାମନିଷୀଙ୍କୁ ନେଇକରି ଏଭଳି ଭ୍ରମାତ୍ମକ ତଥ୍ୟ ପରିବେଷଣ ଆମର ପୂଜ୍ୟ ପୂଜା ଉପରେ ଏକ କୁଠାରଘାତ, ଏଭଳି କୁଠାରଘାତ ହେବା ଉଚିତ ନୁହେଁ ବୋଲି ମୁଁ ଭାବେ। January 23, 1987 କଟକରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ବୋଷ। କଟକର ସ୍କୁଲରେ ପାଠ ପଢ଼ିଥିଲେ ନେତାଜୀ, ପରେ କୋଲକାତାର ପ୍ରେସିଡେନ୍ସି କଲେଜରେ ପାଠ ପଢ଼ିବା ପରେ କଟକ ଓଡ଼ିଆ ବଜାରରେ 1.5 ରହିଥିଲେ। ପଡ଼ୋଶୀଙ୍କ ସହ ଓଡ଼ିଆରେ କଥା ହେବା ସହ ଓଡ଼ିଶାର ଯେଉଁଠିକୁ ଯାଉଥିଲେ ଓଡ଼ିଆରେ କଥା କହୁଥିଲେ। ଆଉ ନେତାଜୀ ସୁଭାଷ ବୋଷଙ୍କ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ରାଣୀ ଝାନ୍ସୀ ରେଜିମେଣ୍ଟର ସିପାହୀ ଥିବା ଲକ୍ଷ୍ମୀ ପଣ୍ଡାଙ୍କ କଥା ବି ଶୁଣନ୍ତୁ। ଗୋଟେ ଦିନ ଆସିଲେ ସୁଭାଷ ଚନ୍ଦ୍ର ବୋଷ, ଲକ୍ଷ୍ମୀ ବୋଲି ଜାଣିନେ ତେରା ନାମ କ୍ୟା ବୋଲିଗଲା, ମେରା ନାମ ଇନ୍ଦିରା ଲକ୍ଷ୍ମୀ ବୋଲିଗଲା, ତେରା ଅଫିସର କା ନାମ ଲକ୍ଷ୍ମୀ, ତେରା ଲକ୍ଷ୍ମୀ ନେଇ ଲକ୍ଷ୍ମୀ ନେଇ ହୋଗା, କ୍ୟାମ୍ପ କା ଅନ୍ଦର ମେ ଇନ୍ଦିରା, ଆଉ ତୁ କାହା କା ରହନା ବାଲା, ବୋଲେ ଓଡ଼ିଶାରେ ରହିଗଲା।
ମୁଁ ବି ଓଡ଼ିଶାରେ ବୋଲିଗଲି ଶୁଣିଲେ ତ ଆଉ କିଏ କହୁ ବା ନ କହୁ ନେତାଜୀ ସୁଭାଷ ନିଜକୁ ଓଡ଼ିଶାର ବୋଲି ସୁଭାଷ ବୋଷ ଲକ୍ଷ୍ମୀଙ୍କୁ କହିଛନ୍ତି ବୋଧହୁଏ ତଥାଗତ ଶତପଥୀ ନିଜ ଅଜ୍ଞତାରୁ ଏପରି ଲେଖା ଲେଖିଛନ୍ତି ବୋଲି ଗବେଷକଙ୍କ ମତ ନେତାଜୀ କୋଉ ଜାଗାର ଏଇଟା କହିଲେ ଗୋଟେ ଅପମାନିତ ହେବ ତାଙ୍କୁ ନେତାଜୀ ଭାରତ ବର୍ଷର ଯେମିତି ଗାନ୍ଧୀ ପୁରା ବିଶ୍ୱର ଆପଣ କହିପାରିବେନି ବୁଦ୍ଧ ଖାଲି ନେପାଳର ଥିଲା କି ଭାରତର ଥିଲା ଏସବୁ ଏମିତିଆ ପୁରୁଷଙ୍କୁ କେମିତି ଆପଣ କମ୍ପାର୍ଟମେଣ୍ଟାଲାଇଜ୍ କରିବେନି ହଁ ଏ କିଛି ଦୁଇ ଦିନ ହେଲା ମୁଁ ଦେଖୁଛି ଗୋଟେ ଅନ୍ନେସେସରିଲି କଣ୍ଟ୍ରୋଭର୍ସି ବିବାଦୀୟ ଦେଇ ଆମର ଜଣେ ବହୁତ ସିଜନ୍ ପଲିଟିସିଆନ୍ ଆଉ ମୁଁ କହିବି ଜର୍ଣ୍ଣାଲିଷ୍ଟ ବି ଅଛନ୍ତି ଏମିତି କହିବା କଥା ନୁହେଁ ନେତାଜୀଙ୍କର ଓଡ଼ିଆ କନେକ୍ସନକୁ ଯଦି ଡାଉଟ୍ କରୁଛ ତାହେଲେ ଇତିହାସର ତାଙ୍କୁ କିଛି ବି ନଲେଜ୍ ନାହିଁ ସୁଭାଷ ବୋଷଙ୍କ 125ତମ ଜୟନ୍ତୀକୁ ଦେଶବ୍ୟାପୀ ପରାକ୍ରମ ଦିବସ ଭାବେ ପାଳନ କରୁଛନ୍ତି କେନ୍ଦ୍ର ସରକାର ତେବେ ଓଡ଼ିଶାର କଟକରେ ଜନ୍ମଲାଭ କରିଥିବା ନେତାଜୀଙ୍କ ନାଁରେ ଖାନନଗର ବସ୍ଷ୍ଟାଣ୍ଡ ନାମିତ କରିବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ଟାଣିଆଣି ସମ୍ମାନ ଶୀର୍ଷକରେ ସମ୍ପାଦକୀୟ ଲେଖି ତଥାଗତ କ'ଣ ପ୍ରମାଣିତ କରିବାକୁ ଚାହିଁଛନ୍ତି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି କଟକରୁ ଇମ୍ରାନ ଖାନ ଭୁବନେଶ୍ୱରରୁ ଶତ୍ରୁପା ସାମନ୍ତରାୟ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ନଜର ପକାଇବା ପରବର୍ତ୍ତୀ ଖବର ଉପରେ ଆଜିଠାରୁ ସେବାୟତଙ୍କ କୋଭିଡ୍ ଟେଷ୍ଟ କରାଯିବ ତେବେ ଦୈନିକ 50 ଜଣଙ୍କର ହେବ ଆର୍ଟିଫିସିଆଲ ଟେଷ୍ଟ ହିନ୍ଦୀ ବିଦ୍ୟାପୀଠରେ କରାଯିବ ଏହି କରୋନା ଟେଷ୍ଟ ବୋଲି ଯାହା ସୂଚନା ରହିଛି ତେବେ January 27-31 ପର୍ଯ୍ୟନ୍ତ ସୁଆର ମହାସ୍ୱର ନିଯୋଗ February 1-2 ପୁଷ୍ପାଳକ ନିଯୋଗ February 3-5 ପୂଜାପଣ୍ଡା ନିଯୋଗ 6-10 ପ୍ରତିହାରୀ ନିଯୋଗ 11-12 ଦୈତପତି ନିଯୋଗଙ୍କର ଟେଷ୍ଟ ହେବ ବୋଲି ଯାହା ସୂଚନା ରହିଛି ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରେ ଯୋଡ଼ିନା ପ୍ରତିନିଧି ଆଲୋକ ଆଶୁତୋଷ ଆଲୋକ ଯାହା ସୂଚନା ରହିଛି କି ଆଜିଠାରୁ ସେବାୟତଙ୍କ କୋଭିଡ୍ ଟେଷ୍ଟ କରାଯିବ ତେବେ ଆଜିଠାରୁ କେତେ ତାରିଖ ପର୍ଯ୍ୟନ୍ତ କରାଯିବ ଏବଂ ଏଥିରେ ସମୁଦାୟ କେତେ ସେବକ ଏବଂ କେତେ କର୍ମଚାରୀ ନିୟୋଜିତ ହେବାର ସୂଚନା ରହିଛି କି ନିଶ୍ଚିତ ବିସ୍ମୟ ଆପଣ ଜାଣିଛନ୍ତି ଆଜିଠୁ ସେବାୟତମାନଙ୍କର କୋଭିଡ୍ ଟେଷ୍ଟ କରାଯିବା ଏବଂ ଆପଣ ଜାଣିଛନ୍ତି ଆମେ ସୂଚନା ଦେବାକୁ ଚାହିଁବୁ ଯାହା ରଥଯାତ୍ରା ସମୟରେ ତିନିଥର ସେବାୟତମାନଙ୍କର କୋଭିଡ୍ ଟେଷ୍ଟ କରାଯାଇଥିଲା ଏବଂ ଯାହା ଯେତେବେଳେ ଗତ 21 ତାରିଖ ପରଠାରୁ ବିନା କୋଭିଡ୍ ରିପୋର୍ଟ ପ୍ରଦର୍ଶନରେ ଯେତେବେଳେ ଭକ୍ତ ସାଧାରଣମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବାର ବ୍ୟବସ୍ଥା ପ୍ରଶାସନ କରିଥିଲା ସେତେବେଳେ ମଧ୍ୟ ସେତେବେଳେଠାରୁ ଆଜି ତାରିଖ ପର୍ଯ୍ୟନ୍ତ ଯଦି ଆମେ ବିସ୍ମୟ ହିସାବ କରିବା ପ୍ରାୟ 2-2.5 ଲକ୍ଷ ଜଣ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଯଦି କୋଭିଡ୍ ନେଗେଟିଭ୍ ମୁକ୍ତ ରହି ରିପୋର୍ଟ ଆଉ ଦେଖାଇ ନାହାନ୍ତି ସେଠି ଗୋଟେ ଆଶଙ୍କା କରାଯାଉଛି କୋଭିଡ୍ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ଅଛି ଯଦି କୋଭିଡ୍ ସଂକ୍ରମଣ ହେବା ଯଥେଷ୍ଟ ସମ୍ଭାବନା ରହିବ ତେବେ ସେବାୟତମାନେ ମଧ୍ୟ ଏହା ଉପରେ ବିଶେଷ ଭାବେ ପ୍ରଭାବିତ ହୋଇପାରନ୍ତି ଏବଂ ସେବାୟତମାନେ ଯଦି ପ୍ରଭାବିତ ହେବେ ଏବଂ ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ମଧ୍ୟ ପ୍ରଭାବ ପଡ଼ିବ ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଆଜିଠାରୁ ଦୀର୍ଘ 1 ମାସ କେବଳ ପର୍ଯ୍ୟାୟକ୍ରମେ ସେବାୟତମାନଙ୍କର କୋଭିଡ୍ ଟେଷ୍ଟ ହେବ ଏବଂ ଆଜି ପ୍ରାଥମିକ ପର୍ଯ୍ୟାୟରେ ସୁଆର ମହାସୁଆର ନିଯୋଗର 50 ଜଣ ସଦସ୍ୟମାନଙ୍କର କୋଭିଡ୍ ଟେଷ୍ଟ ହେବ ଏବଂ ସବୁଦିନ 50 ଜଣ ସଦସ୍ୟମାନଙ୍କର ଆର୍ଟିପିସିଆର୍ ଟେଷ୍ଟ ହେବ କାରଣ ଆଣ୍ଟିଜେନ୍ ଟେଷ୍ଟ ଆପଣ ଜାଣିଛନ୍ତି ଆଣ୍ଟିଜେନ୍ ଟେଷ୍ଟ ଉପରେ ମଧ୍ୟ ଅନେକ ଲୋକଙ୍କର ଭରସା ପାଇନି କେତେବେଳେ ପଜିଟିଭ୍ ଆସିଥାଏ କେତେବେଳେ ନେଗେଟିଭ୍ ଆସିଥାଏ ତ ସବିଶେଷ ଡାଟା କ୍ଲିୟର ରହିନି ତ ଆର୍ଟିପିସିଆର୍ ଟେଷ୍ଟ କରାଯିବ ଆମେ ଅଛୁ ବର୍ତ୍ତମାନ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ସ୍କୁଲ ପରିସରରେ ଅଛୁ ଆଉ କିଛି ସମୟ ପରେ ବର୍ତ୍ତମାନ ଟେଷ୍ଟ ଆରମ୍ଭ ହେବ ଏବଂ ଯାହା ସୂଚନା ରହିଛି ପ୍ରାଥମିକ ପର୍ଯ୍ୟାୟରେ ସୁଆର ମହାସୁଆର ନିଯୋଗର 50 ଜଣ ସଦସ୍ୟମାନଙ୍କର କୋଭିଡ୍ ଟେଷ୍ଟ କରାଯିବ ଆମେ ଆଲୋଚନା କରିବା କିନ୍ତୁ ତା ପୂର୍ବରୁ ଆମେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ ସମ୍ପୂର୍ଣ୍ଣ ଆର୍ଟିପିସିଆର୍ ଟେଷ୍ଟ ପାଇଁ ଯେଉଁ ଯାହା ଦରକାର ହୋଇଥାଏ ସରଞ୍ଜାମ ତାକୁ ସବୁ ପ୍ରସ୍ତୁତ କରି ରଖାଯାଇଛି ଏବଂ ସମସ୍ତେ ସ୍ୱାସ୍ଥ୍ୟ କର୍ମୀମାନେ ଯେଉଁମାନେ ଏଠାରେ ଅଛନ୍ତି ସମସ୍ତେ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଆପଣ ଜାଣିଛନ୍ତି ଯଦି ଆମେ ସେ ଶ୍ରୀମନ୍ଦିରର ସେବାୟତଙ୍କର କରୋନା ସଂକ୍ରମଣର ହିସାବ କରିବା ତେବେ 10-12 ଜଣ ବିସ୍ମୟ ସେବାୟତ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ସେବାୟତ କରୋନାରେ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି ଆଲୋଚନା କରିବା ଆଜ୍ଞା ଆଜି ପ୍ରାଥମିକ ପର୍ଯ୍ୟାୟରେ ସୁଆର ମହାସୁଆର ନିଯୋଗର 50 ଜଣ ସଦସ୍ୟମାନଙ୍କର ହେବ କିଭଳି ପ୍ରସ୍ତୁତ ରହିଛି ଆପଣମାନେ କେତେ ପ୍ରସ୍ତୁତ ହୋଇକି ଅଛନ୍ତି ଯେ ଆମକୁ CDO ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପୁରା ଟିମ୍ ପ୍ରସ୍ତୁତ ଅଛନ୍ତି 50 ଜଣ କୁହାହେଇଛି ଆଜି ଗୋଟେ ଦିନରେ କରିବା ପାଇଁ ଆଉ ଫୋକସ୍ ଦିଆହେଇଛି ଯେ ଆର୍ଟିଫିସିଆଲ୍ ଟେଷ୍ଟ କରିବା ପାଇଁ ଯେମିତିକି ଆର୍ଟିଫିସିଆଲ୍ ଟେଷ୍ଟ ହେଲେ ବାଇଚାନ୍ସ ଯଦି ଅଳ୍ପ ଇନଫେକ୍ସନ୍ ହେଇଥିଲେ ବି ସେଥିରେ ଡିଟେକ୍ଟ ହେବାର ସମ୍ଭାବନା ଅଛି ଆଉ ଆମେ ମଧ୍ୟ ସେଇ ହିସାବରେ CDO ମ୍ୟାଡ଼ାମ୍ ଯାହା କହିଛନ୍ତି ଯଦି ଯଦି କୌଣସି କେସ୍ ପଜିଟିଭ୍ ବାହାରିଲେ ତାହେଲେ ତାଙ୍କୁ ହୋମ୍ ଆଇସୋଲେସନ୍ ପାଇଁ କହିବୁ ଯଦି ହୋମ୍ ଆଇସୋଲେସନ୍ ବ୍ୟବସ୍ଥାରେ ତାଙ୍କର ନାହିଁ ତାହେଲେ TB IDH ଆମର ଅଛି ସେଠି ସିଏ ରହିପାରିବେ ଏଇଠି 3 ଜଣ ଏବେ ମୁତୟନ ହୋଇଛନ୍ତି ଏଇଟା କଣ୍ଟିନ୍ୟୁଅସ୍ 1-3 ପର୍ଯ୍ୟନ୍ତ ଚାଲିବ ଆମେ ଯାହା ଖବର ଅଛି ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ବୋଧହୁଏ ଚାଲିବ ଏବଂ ଯେଉଁ ସେବାୟତମାନେ ବଳକାର ହୋଇଯାଇଥିବେ ସେମାନଙ୍କୁ ମାର୍ଚ୍ଚ
ତିନି ମାସ ମାର୍ଚ୍ଚ ମାସରେ ଲାଷ୍ଟରେ ଡ୍ରପ୍ ଆଉଟ୍ ଯେତେ ସେବାୟତ ଥିବେ ଗୋଟେ ଡେ ଫିକ୍ସ ହେଇଛି, ସେଇଦିନ ତାଙ୍କର କରାହେବ ଟେଷ୍ଟ। ବିସ୍ମୟ ଯାହା ସୂଚନା ଦେଉଥିଲେ, ଯାହା ଶୁଣୁଥିଲେ ଆପଣ, ସମ୍ପୂର୍ଣ୍ଣ ଭାବରେ ଏକ ମାସ କାଳ ଟେଷ୍ଟ ଜାରି ରହିବ। କିନ୍ତୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି ବିସ୍ମୟ ଡକ୍ଟର କିଶନ କୁମାର, ସେ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିକି ଅବଗତ କରିଥିଲେ କିଭଳି ଭାବରେ ସେବାୟତ ଏବଂ ସେବାୟତଙ୍କ ପରିବାରକୁ ପ୍ରାଥମିକତା ଭିତ୍ତିରେ କୋଭିଡ୍ ଟୀକା ଦିଆଯାଉ। ଏବଂ ଯାହା ଆମେ ଅନୁମାନ କରୁଛୁ ବିସ୍ମୟ, ବର୍ତ୍ତମାନ କୋଭିଡ୍ ଟେଷ୍ଟ ଯେଉଁ କରାଯାଉଛି ଏବଂ ଆଉ କିଛି ସମୟ ପରେ ଏହି ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ କୋଭିଡ୍ ଟେଷ୍ଟ କରାଯିବ, ସ୍ୱର ମହାସ୍ୱର ନିଯୋଗର ଯେଉଁ ସେବାୟତମାନଙ୍କର ପଜିଟିଭ୍ ବାହାରିବ ସେମାନଙ୍କୁ ବହୁତ ହୁଏ ଟୀକାକରଣ କରାଯିବ ନାହିଁ, ଏବଂ ଯେଉଁମାନଙ୍କର ନେଗେଟିଭ୍ ବାହାରିବ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟୀକାକରଣ କରାଯିବାକୁ ମଧ୍ୟ ଡକ୍ଟର କିଶନ କୁମାର, ଯିଏ ରହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖି ଦେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦିନକୁ ଦିନ ଦେଖିବାକୁ ଚାଲିଛି, ଆପଣ ଜାଣିଛନ୍ତି ଯେତେବେଳେ ଗତ 21 ତାରିଖରୁ ନିୟମ କରାଗଲା, ପ୍ରଶାସନ ଦ୍ୱାରା ଏସ୍ଓପି ଜାରି କରାଗଲା, ଆଉ କୋଭିଡ୍ ନେଗେଟିଭ୍ ରିପୋର୍ଟ ପ୍ରଦର୍ଶନ। ଆଲୋକ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ତ ରହିଛି ବୁଲେଟିନ୍ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।